ଥରେ ଜଣେ ମଦୁଆ ମତେ ପଚାରୁଛି, ଆଜ୍ଞା ପାପ ମଦ ପିଇବାଟା କଣ ପାପ? କହିଲେ କିଛି ପାପ ନାହିଁ, କିଛି ପାପ ନାହିଁ ମଦ ପିଇବାଟା, ଖାଲି ପ୍ରାର୍ଥନା କରି ପିଇ ଦିଅ ବାସ୍। ସକିଆଗା ପ୍ରଭୁ ଅର୍ଥ ଯୋଗାଇଲ, ଦୋକାନରୁ କିଣି ଆଣିବା ପାଇଁ ସୁରୁଖୁରୁରେ ପହଞ୍ଚିବାକୁ ଦେଲ, ଧନ୍ୟବାଦ ଦଉଛି ପ୍ରଭୁ। ମତେ ଗୋଟେ ଉତ୍ତମ ସ୍ତ୍ରୀ ଦେଇଛନ୍ତି ପ୍ରଭୁ, ଆପଣ ଚିକେନ ପକୋଡା ସେ ବନେଇ ଦେଲା, ପ୍ରାର୍ଥନା କରି ପିଅନ୍ତୁ। ନାଇଁ ସାର୍ ପିଇ ହବ ନାହିଁ, ହେଲେ ହେବ ନାହିଁ, ହେବ ନାହିଁ, ହେବ ନାହିଁ। ପୁଅ ପଚାରୁଛି ମତେ, ଅଙ୍କଲ ମୁଁ ଟିକେ ମୋର ଗାର୍ଲଫ୍ରେଣ୍ଡ ସହିତ ପାର୍କକୁ ଯିବି? ମତେ ପଚାରୁଛି, ମୁଇଁ କେବେ ଯାଇନାହିଁ, ସେ ପୁଣି ଯିବ। ମୁଇଁ କହିଲି ଯାଅ ବାବୁ ଯାଅ, କିଛି ଟେନସନ ନାହିଁ, ପ୍ରାର୍ଥନା କରିକି ଯାଅ। ପ୍ରଭୁ ସେ ଝିଅ ସହିତ ପ୍ରଭୁ ମୁଁ ଯାଉଛି, ସୁସ୍ମିତା ସହିତ ରାଜା ଭଉଣୀ ପରି ମିଶିବା ପାଇଁ, ପବିତ୍ର ଭାବରେ କଥା ହେବା ପାଇଁ। ପ୍ରଭୁ ଆପଣଙ୍କ ଗୌରବ ନିମନ୍ତେ ମିଳାମିଶା କରି ଆସିବା ପାଇଁ ସାହାଯ୍ୟ କର। ଆମେନ୍। କଣ କିଏ ମନା କରୁଛେ? ସେ କହୁଛି ନାଇଁ ଅଙ୍କଲ ସେମିତି ପ୍ରାର୍ଥନା କରିହବ ନାହିଁ, ହେଲେ ଯାଇ ହବ ନାହିଁ, ହେବ ନାହିଁ। କୁଡିଆ ଖାଇବା ଲୋକ ମଧ୍ୟ ପ୍ରାର୍ଥନା କର, ପ୍ରଭୁ ଦେଇଥିବାରୁ ଧନ୍ୟବାଦ ଦାଦା, ପବିତ୍ର କର, ଛୁଟି କର। ଆମେନ୍। ତାପରେ ଦେଖ ପେସ୍ତଲ ଲାଗୁ ଯଦି ହେବ ବୋଲେ ହେଉ, ହେବ କି?